Hello. Hi, this is MJ and this is Donald. Hi. Oh, this is Goofy. Oh, सच में गोफी भी है और मैं स्कूबी ଆଉ ସ୍କୁବି ବି ଅଛି। ତ କହିବାର ଅଭିପ୍ରାୟ ଏହିକି ଯେ ଆପଣ ଅଛନ୍ତି କାର୍ଟୁନ୍ ୱାର୍ଲଡ ଫୁଲ୍ଲି ଏଣ୍ଟରଟେନମେଣ୍ଟ ଦୁନିଆରେ। ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଟୁନ୍ ସହିତ କାହାଣୀ ବି ମଧ୍ୟ ଶୁଣିବାକୁ ପାଇବେ, ଯେଉଁଥିରେ ଯେଉଁ କାହାଣୀ କିଛି ଶିଖିବାକୁ ମିଳିବ, କିଛି ଜାଣିବାକୁ ମିଳିବ। ଆପଣ ନିର୍ଭୟରେ ଆପଣ ପିଲାଙ୍କୁ ଶୁଣାଇ ପାରିବେ, କିଛି ଶିକ୍ଷା ମଧ୍ୟ ବି ଦେଇପାରିବେ। ତ ଡେରି ନକରି ମୋ ସହିତ ଯୋଡ଼ି ରୁହନ୍ତୁ କାହାଣୀ ଶୁଣିବା ପାଇଁ ଶୁଣ କାହାଣୀର ପାର୍ଟ 2। ତ ଆରମ୍ଭ କରିବା କାହାଣୀ। ଆଜିର କାହାଣୀର ନାମ ହେଉଛି ଯେ ପାଞ୍ଚେ ପରମନ୍ଦ। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି। ଏ କାହାଣୀରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି ଓ କ'ଣ ଉଜ୍ଜ୍ୟ ରଖିଛନ୍ତି, ତାହା ଆପଣ ବୋଧହୁଏ କାହାଣୀଟି ପୁରା ଶୁଣିଲେ ଜାଣିପାରିବେ। ଗୋଟିଏ ଗାଁରେ ବୁଢ଼ୀଟିଏ ବାସ କରେ। ତାର ଆପଣା ବୋଲି କେହି ନଥାନ୍ତି। ସେ ଦୁଃଖେ କଷ୍ଟେ କେମିତି କେମିତି ଚଳି ଯାଉଥାଏ। ବୁଢ଼ୀର ସମ୍ପତ୍ତି ବାଡ଼ି ବୋଲି ଝଙ୍କାଳିଆ ଫଳନ୍ତି ଆମ୍ବ ଗଛଟି। ଯେଉଁ ବର୍ଷ ଗଛରେ ଆମ୍ବ ଫଳେ, ତାକୁ ବିକି ବୁଢ଼ୀ ଭଲ 2 ପଇସାଟିଏ ପାଏ। ଟଙ୍କା ଭବିଷ୍ୟତ ପାଇଁ କିଛି ସଞ୍ଚୟ ବି କରୁଥାଏ। ହେଲେ ଯେଉଁ ବର୍ଷ ଗଛରେ ଆମ୍ବ ଫଳେ ନାହିଁ, ସେ ବର୍ଷ ବୁଢ଼ୀର ଦୁଃଖ ବଢ଼ିଯାଏ। ସେ କେତେବେଳେ କ'ଣ ଖାଏ କି ଉପାସ ରହେ, କେହି ଜାଣନ୍ତି ନାହିଁ। ଗୋଟିଏ ବର୍ଷ ଗଛରେ ଭଲ ଫଳ ଆସିଥାଏ। ମଣିଷଠାରୁ ପକ୍ଷୀ ଯାଏଁ ସମସ୍ତଙ୍କ ନଜର ସେଇ ଗଛ ଉପରେ। ବୁଢ଼ୀଟି ଦିନ ରାତି ଜଗି ବସିଥାଏ ସେଇ ଗଛ ମୂଳେ। କାହାକୁ ବି ଗୋଟେ ଆମ୍ବ ସେ ଦେଖାଇକି ଚଖେଇ ଦେଉନଥାଏ। ଥରେ ଗୋଟେ ହନୁମାଙ୍କଡ଼ ଜଙ୍ଗଲରୁ ଆସି ସେହି ଗାଁରେ ରହିଲା। ତାର ହଠାତ୍ ନଜର ପଡ଼ିଗଲା ବୁଢ଼ୀର ଆମ୍ବ ଗଛ ଉପରେ। ସେ ବୁଢ଼ୀ ଭୟରେ ଆମ୍ବ ଖାଇପାରିଲା ନାହିଁ। ଦିନକର କଥା, ହଠାତ୍ ବୁଢ଼ୀ ଜ୍ୱରରେ ପୀଡ଼ିତ ହୋଇ ଘରୁ ବାହାରି ପାରିଲା ନାହିଁ। ଘରେ ବିଛଣାରେ ପଡ଼ି ରହିଲା। ଠିକ୍ ଏତିକି ବେଳେ ହନୁମାଙ୍କଡ଼କୁ ମଉକା ମିଳିଗଲା। ବୁଢ଼ୀକୁ ଆମ୍ବ ଗଛ ମୂଳେ ନ ଦେଖି ଅତି ଖୁସିରେ ଗଛଟା ସାରା ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ ଡିଆ ମାରିଲା। ଯେତେ ପାରିଲା ସେତେ ଆମ୍ବ ଛଡ଼ାଇ ଅଧା ଅଧା ଖାଇଲା, ଅଧା ତଳକୁ ଫିଙ୍ଗିଲା। ଆଉ ଶେଷକୁ ତାର ମାଙ୍କଡ଼ିଆ ବୁଦ୍ଧି ବି କାମରେ ଲଗାଇଦେଲା। ଗଛରୁ ପେନ୍ଥା ପେନ୍ଥା ଆମ୍ବ ଛିଡ଼ାଇ ଏଣେ ତେଣେ ଫିଙ୍ଗିବାରେ ଲାଗିଲା। କେତେ ଛୋଟ ଛୋଟ ଡାଳ ବି ଭାଙ୍ଗି ପକାଇଦେଲା। ସତେ ଯେମିତି କିଛି ସମୟ ମଧ୍ୟରେ ଗଛଟିକୁ ଶ୍ରୀହୀନ କରିଦେଲା। ଶେଷରେ ଘଟଣା ଘଟିଲା। ସେହି ଗଛରେ ଏକ ଡାଳରେ ବିରୁଡ଼ିମାନେ ବସା ବାନ୍ଧି ରହିଥିଲେ। ଯେତେବେଳେ ହନୁମାଙ୍କଡ଼ ସେଇ ଡାଳଟିକୁ ଭାଙ୍ଗିବ ବୋଲି ଝାଙ୍କି ମାରିଦେଲା, ସେତିକି ବେଳେ ବିରୁଡ଼ିମାନଙ୍କ ବସା ଭାଙ୍ଗି ତଳେ ପଡ଼ିଗଲା। ସୁତରାଂ ବିରୁଡ଼ି ଦଳ ବାସହରା ହୋଇଗଲେ, ଏଣେ ତେଣେ ବୁଲିଲେ। ମାଙ୍କଡ଼କୁ ଗଛ ଡାଳରେ ଦେଖି ଗୋଡ଼ାଇ ଗୋଡ଼ାଇ ମାରିଲେ। ଫଳରେ ମାଙ୍କଡ଼ ଦେହ ସାରା ବିରୁଡ଼ିମାନଙ୍କର ନାଙ୍ଗୁଡ଼ ଗଳି ରହିଲା। ହନୁମାଙ୍କଡ଼ ଯେତେ ବାଡ଼େଇ ପିଟେଇ ହେଲେ ମଧ୍ୟ ବିରୁଡ଼ିମାନେ ତାକୁ ଛାଡ଼ିଲେ ନାହିଁ। ସେ ଅତି ବିକଳରେ ରଡ଼ି ଛାଡ଼ି ଚିତ୍କାର କରୁଥିଲେ ବି କେହି ତାକୁ ସାହାଯ୍ୟ କରିବା ପାଇଁ ବି ନଥିଲେ। ଶେଷରେ ତା ହଂସା ବି ଉଡ଼ିଗଲା ଓ ଛଟପଟ ହୋଇ ମରିଗଲା। ତ କାହାଣୀ ସରିଲା। ଏ କାହାଣୀରୁ ଆପଣ କ'ଣ ଶିଖିବାକୁ ପାଇଲେ? କିଛି ତ ଶିଖିଥିବେ। ଯାହା ଶିଖିଥିବେ ଆପଣ ନିଜ କାର୍ଯ୍ୟରେ ଲଗାନ୍ତୁ। ତ ମୁଁ ରହିଲି, ନେକ୍ସଟ ଏପିସୋଡ଼କୁ ଆସିବି, ଆପଣଙ୍କୁ କଥା ଦେଲି। ତ ମୋ ସହିତ ଯୋଡ଼ି ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଛୋଟ ଟିକେ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ମୁଁ କାମନା ମନେ କରୁଛି। ଯଦିଓ ଆପଣ ମୋତେ ଭଲ ପାଉଥିବେ, ତ ଦୟା ପରବଶ ହୋଇ ଲାଇକ୍ ଟିକେ କରନ୍ତୁ ଆଉ ଆପଣଙ୍କର ପିଲାମାନଙ୍କୁ ଏଇ କାହାଣୀଟିକୁ ଶୁଣାନ୍ତୁ। ବାଏ।